आज ହେଉଛି ହୋଲି। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଆଜି ଏହି ଦିନଟିକୁ ବହୁତ ଭଲ ଭାବରେ ସେଲିବ୍ରେଟ୍ କରିଥାନ୍ତି। ଆଉ ଆଜି ସକାଳୁ ସକାଳୁ ମୋ ଝିଅ ପ୍ରଥମେ ତା ଜେଜେମାକୁ ହୋଲି ଲଗାଇ ଦେଇଥିଲା। ଆଉ ତାପରେ ଆମ ସମସ୍ତଙ୍କର ହୋଲି ଖେଳ ଆସ୍ତେ ଆସ୍ତେ ଆରମ୍ଭ ହୋଇଯାଇଥିଲା। ବିମାନ ଆସି ବାଟ ବାଟ ଯାଇକି ଭୋଗ ଖାଇଥିଲା। ତାପରେ ଆମ ଦହି ହାଣ୍ଡି ଭାଙ୍ଗିବା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପ୍ରାୟ 3ରୁ 4 ଥର ଦହି ହାଣ୍ଡି ଭାଙ୍ଗିବାର ବିଫଳ ହେଲା ପରେ ଶେଷରେ ଦହି ହାଣ୍ଡି ଭଙ୍ଗା ଯାଇଥିଲା। ଆଉ ଆମେ ସମସ୍ତେ ଆମ ହୋଲି ଉତ୍ସବକୁ ଭଲରେ ମନାଇଥିଲୁ। ତାପରେ ସମସ୍ତେ ମିଶି ଗୋଟେ ଗୋଟେ ଫଟୋ ଉଠାଇଲୁ ଆଉ ଗ୍ରୁପ୍ ଫଟୋ ଉଠାଉଥିଲୁ ମଧ୍ୟ। ଆଜିର ଏହି ରଙ୍ଗୀନ ମୁହୂର୍ତ୍ତଟିକୁ ମନେ ରଖିବା ପାଇଁ ଆମେ ସମସ୍ତେ ଫଟୋ ଉଠାଇଲୁ ଆଉ ଏଇଠି ହୋଲିକୁ ସମାପ୍ତ କରିଥିଲୁ।